ଥରେ ଜଣେ ବହୁତ ବଡ଼ ବିଜନେସମ୍ୟାନ୍ ଗୋଟେ ଛୋଟ ଗାଁକୁ ଯାଇଥାଏ। ତା'ର ପ୍ଲାନ୍ ହେଉଛି ସେ ଗାଁରେ ଏକ ଫ୍ୟାକ୍ଟ୍ରି ବସେଇବ। ସେ ଏପରି ଏକ ଜାଗାରେ ପହଞ୍ଚିଯାଏ ଯେଉଁଠିକି ସାମ୍ନାରେ ଏକ ନଦୀ ପଡ଼େ। ନଦୀ ପାରିବା ପାଇଁ ଡଙ୍ଗାର ସହାୟତା ନେବାକୁ ପଡ଼େ। ବାଧ୍ୟ ହୋଇ କାରରୁ ଓହ୍ଲାଇ ଡଙ୍ଗାରେ ବସିଲା ବ୍ୟକ୍ତି ଜଣକ। ଡଙ୍ଗାରେ କେବଳ 2 ଜଣ, ଜଣେ ବିଜନେସମ୍ୟାନ୍ ଆଉ ଜଣେ ଡଙ୍ଗାକୁ ଚଳାଉଥିବା ଲୋକ। ଡଙ୍ଗାରେ କିଛି ସମୟ ବିତିଲା ପରେ ବିଜନେସମ୍ୟାନ୍ ଜଣକ ଡଙ୍ଗା ଚଳାଉଥିବା ଲୋକଟିକୁ ପଚାରେ, ତମେ ଜାଣିପାରୁଛ ତମ ଡଙ୍ଗାରେ କିଏ ବସିଛି? ଲୋକଟି କହେ, ନାଇଁ ତ ସାର୍, ମୁଁ ଆପଣଙ୍କୁ ଜାଣିନାହିଁ। ବିଜନେସମ୍ୟାନ୍ ଜଣକ କହେ, ଆରେ ତମେ ଖବରକାଗଜ ପଢ଼ୁନ କି? ପ୍ରତିଦିନ ମୋ ଫଟୋ ବାହାରେ ସେଥିରେ। ମୁଁ ଜଣେ ପ୍ରତିଷ୍ଠିତ ବିଜନେସମ୍ୟାନ୍। ନାଉରିଆଟି କହେ, ଆରେ ସାର୍, ମୋତେ ତ ଲେଖାପଢ଼ା ଜଣା ନାହିଁ। ମୁଁ କେଉଁଠି ଖବରକାଗଜ ପଢ଼ିବି ଯେ ଆପଣଙ୍କୁ ଜାଣିବି? ପିଲାବେଳୁ ବାପା ମା ଚାଲିଯିବା ପରେ ମୁଁ କାମରେ ଲାଗି ପଡ଼ିଲି। ବିଜନେସମ୍ୟାନ୍ ପରିହାସ କରିକି କହେ, ତତେ ଲେଖାପଢ଼ା ଜଣା ନାହିଁ ମାନେ ମୂର୍ଖ। ଏମିତିକା ଜୀବନ ପାଇକି ଲାଭ କ'ଣ? ପୁଣି କିଛି ସମୟ ପରେ କହେ, ଏଇ ଯେ ସାମ୍ନାରେ ଜମି ଦେଖୁଛୁ, ସେଠି ମୁଁ ଗୋଟେ ବହୁତ ବଡ଼ ଫ୍ୟାକ୍ଟ୍ରି କରିବି ଆଉ ସେଥିରୁ ମିନେରାଲ୍ ୱାଟର ପ୍ରଡକ୍ସନ୍ କରି ସହରରେ ବିକିବି। ନାଉରିଆ ଜଣକ ପୁଣି ପଚାରେ, ସାର୍ କ'ଣ ତିଆରି ହେବ? ବିଜନେସମ୍ୟାନ୍ ଇରିଟେଟ୍ ହେଇକି କହେ, ଆରେ ଭାଇ, ପାଣି ବୋତଲ ତିଆରି ହେବ, ପାଣି। ଏଗୁଡ଼ା ସହରରେ ବିକ୍ରି ହୁଏ, ଗାଁରେ ନୁହେଁ। ତୁ ତ କେବେ ସହର ଯାଇନୁ, ଜାଣିବୁ କେମିତି? କେମିତିକା ଜୀବନ ତୋର? ସହର ବିଷୟରେ କିଛି ଜାଣିନ? ପାଠଶାଠ ପଢ଼ିଥିଲେ ସିନା ସେସବୁ ବିଷୟରେ ଜାଣିବୁ। ଏକଥା ଶୁଣି ନାଉରିଆକୁ ଖରାପ ଲାଗେ ସିନା, କିଛି କହେ ନାହିଁ। କିଛି ଦୂର ଡଙ୍ଗାଟି ଅତିକ୍ରମ କରିବା ପରେ ଏକ ବଡ଼ ପଥରରେ ବାଡ଼େଇ ହୋଇ ପାଣି ଭର୍ତ୍ତି ହେବାକୁ ଆରମ୍ଭ ହୁଏ। ମଝି ନଈରେ ଡଙ୍ଗାଟି ବୁଡ଼ିଯିବାର ସମ୍ଭାବନା। ଠିକ୍ ସେତିକିବେଳେ ନାଉରିଆ ବିଜନେସମ୍ୟାନ୍କୁ ପଚାରେ, ସାର୍, ଆପଣଙ୍କୁ ପହଁରା ଆସେ ତ? ସେ କହେ, ନାଇଁ, ମୋତେ ପହଁରା ଆସେ ନାହିଁ। ନାଉରିଆଟି କହେ, କ'ଣ ସାର୍, ପହଁରା ଆସେ ନାହିଁ? କେମିତିକା ଜୀବନ ସାର୍ ଆପଣଙ୍କର? ଏତେ ବଡ଼ ଲୋକ, ସାମାନ୍ୟ ପହଁରା ଶିଖିନାହାନ୍ତି? ବିଜନେସମ୍ୟାନ୍ର ମୁଣ୍ଡରେ ଚଡ଼କ ପଡ଼ିଲା। ନିଜକୁ କିପରି ବଞ୍ଚେଇବ? ଶେଷରେ ହାତ ଯୋଡ଼ି ନାଉରିଆକୁ ଅନୁରୋଧ କରେ କି, ଭାଇ, ମୋତେ ଯେମିତି ହଉ ବଞ୍ଚେଇ ଦିଅ। ନାଉରିଆ ଜଣକ ଟିକେ ହସି ଦେଇକି କହେ, ସାର୍, ମୋତେ ପହଁରା ଆସେ ଆଉ ବୁଡ଼ି ଯାଉଥିବା ଲୋକକୁ ବି ବଞ୍ଚେଇ ପାରେ। ତେବେ ବନ୍ଧୁ, ଏଠି ଆମେ ଏଇଆ କହିବା କି ପ୍ରତ୍ୟେକ ମଣିଷ କେହି କାହାଠାରୁ ବଡ଼ ନୁହଁ କି ସାନ ନୁହଁ। କାହାରିକୁ ଛୋଟ ମନେ କରି ମଜାକ ଉଡ଼େଇବା ଉଚିତ ନୁହେଁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବେ। ଭଲ ଲାଗିଲେ ଲାଇକ୍ କରି ସେୟାର କରିଦେବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଟିପିଦେବେ। ଜୟ ଜଗନ୍ନାଥ।